ଅନେକ ସମୟରେ ପ୍ରୟାସ ହେଇଛି ବିନ୍ଦୁସାଗରକୁ ସ୍ୱଚ୍ଛ ରଖିବା ପାଇଁ, ସେଗୁଡ଼ିକ ସଠିକ୍ ଉଦ୍ଦେଶ୍ୟରେ ହେଇଥିବ ଏଇଟା ମୋର ବିଶ୍ୱାସ। କିନ୍ତୁ ବିନ୍ଦୁସାଗର ବହୁତ ପୁରୁଣା ପୁଷ୍କରଣୀ, ଆଜି ଏଠି ଯେଉଁ ବାୟୋଲୋଜିକାଲ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଏଠି ଯେଉଁ ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ICT ଯିଏ ଭାଇସ୍ ଚାନ୍ସେଲର ପ୍ରଫେସର ପଣ୍ଡିତ, ସିଏ ମୋତେ ଥରେ ଏଠି ବୁଝେଇଥିଲେ ଯେ ଏ ପ୍ରକାର ପୁଷ୍କରଣୀକୁ ସ୍ୱଚ୍ଛ କରିବାର ICT ପାଖରେ ଗୋଟିଏ ଆଧୁନିକ ଟେକ୍ନୋଲୋଜି ଅଛି। ତାଙ୍କୁ ଆମେ ଅନୁରୋଧ କରିଥିଲୁ କାହିଁକି ଏଠି ଓଡ଼ିଶାର ବିଭିନ୍ନ ମନ୍ଦିର ପାଖରେ ଥିବା ପୁଷ୍କରଣୀ ଗୁଡ଼ିକରେ ଏଗୁଡ଼ିକ ପ୍ରୟୋଗ କରାନଯିବ, ସିଏ ସେ ପାଇଁ ଆଗ୍ରହ ଦେଖାଇଥିଲେ। ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ ଏ ଯେଉଁ ଲିଙ୍ଗରାଜ ପୁନରୁଦ୍ଧାର କାମ ହେଉଛି ସେଥିରେ ବିନ୍ଦୁସାଗର ପୁଷ୍କରଣୀକୁ ସ୍ୱଚ୍ଛ କରିବା ପାଇଁ ଅବସର ଦିଆଯାଉ, ରାଜ୍ୟ ସରକାର ବି ଅବସର ଦେଲେ, ଗୋଟେ ପ୍ରଚେଷ୍ଟା କରାଯାଉଛି ଦେଶର ଯେଉଁ ଟେକ୍ନୋଲୋଜିକୁ ଉପଯୋଗ କରିକି ନିଜସ୍ୱ ଆରମ୍ଭ କରାଯାଇଥିବା ଟେକ୍ନୋଲୋଜି, ଦେଶୀ ଟେକ୍ନୋଲୋଜି, ୟା ମାଧ୍ୟମରେ ମୋର ପୁରା ବିଶ୍ୱାସ ଡକ୍ଟର ପଣ୍ଡିତଙ୍କର ଯେଉଁ ଭଳିଆ ବିଶ୍ୱସ୍ତରୀୟ ଦକ୍ଷତା ଅଛି ଆଉ ଦେଶର ଅନେକ ଗୁଡ଼ିଏ ପୁଷ୍କରଣୀକୁ ସେ ସଫା କରିବାର ସଫଳତା ପାଇଛନ୍ତି, ବିନ୍ଦୁସାଗରରେ ଏଥର ଆମେ ସଫଳତା ପାଇବା ଏଇଟା ମୋର ପୁରା ବିଶ୍ୱାସ।